ଜୟଗୁରୁ। ଆଜିର ପ୍ରଶ୍ନ, ଅର୍ଥଶାସ୍ତ୍ର ପୁସ୍ତକ କିଏ ଲେଖିଥିଲେ? ଅପସନ୍ ଏ କାଳିଦାସ, ଅପସନ୍ ବି ହୁଏସା, ଅପସନ୍ ସି ଚାଣକ୍ୟ, ଅପସନ୍ ଡି ଆଳବେରୁଣି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚାଣକ୍ୟ। ନେକ୍ସଟ, ମହାତ୍ମା ଗାନ୍ଧୀଙ୍କୁ କିଏ ମହାତ୍ମା ଉପାଧି ଦେଇଥିଲେ? ଅପସନ୍ ଏ ବାଲ ଗଙ୍ଗାଧର ତିଲକ, ଅପସନ୍ ବି ଜବାହରଲାଲ ନେହେରୁ, ଅପସନ୍ ସି ବଲ୍ଲଭ ଭାଇ ପଟେଲ, ଅପସନ୍ ଡି ରବୀନ୍ଦ୍ରନାଥ ଟାଗୋର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରବୀନ୍ଦ୍ରନାଥ ଟାଗୋର। ନେକ୍ସଟ, ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 1 ସେପ୍ଟେମ୍ବର, ଅପସନ୍ ବି 2 ନଭେମ୍ବର, ଅପସନ୍ ସି 1 ଡିସେମ୍ବର, ଅପସନ୍ ଡି 30 ଡିସେମ୍ବର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1 ଡିସେମ୍ବର। ନେକ୍ସଟ, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 5 ମାର୍ଚ୍ଚ, ଅପସନ୍ ବି 17 ମାର୍ଚ୍ଚ, ଅପସନ୍ ସି 22 ମାର୍ଚ୍ଚ, ଅପସନ୍ ଡି 5 ଜୁନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 22 ମାର୍ଚ୍ଚ। ନେକ୍ସଟ, ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ? ଅପସନ୍ ଏ ମଦର ଟେରେସା, ଅପସନ୍ ବି ଜାକିର ହୁସେନ, ଅପସନ୍ ସି ଜବାହରଲାଲ ନେହେରୁ, ଅପସନ୍ ଡି ରବୀନ୍ଦ୍ରନାଥ ଟାଗୋର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରବୀନ୍ଦ୍ରନାଥ ଟାଗୋର। ନେକ୍ସଟ, ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିବା ପ୍ରଥମ ମହିଳା କିଏ? ଅପସନ୍ ଏ କଳ୍ପନା ଚାୱଲା, ଅପସନ୍ ବି ବଛେନ୍ଦ୍ରୀ ପାଲ, ଅପସନ୍ ସି ସୁଚେତା କ୍ରିପଲିନି, ଅପସନ୍ ଡି ରେଜିଆ ସୁଲତାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରେଜିଆ ସୁଲତାନ।